ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଯାହା ଥମ୍ନେଲ୍ରେ ଲେଖା ଅଛି ଚାଇନା ସୀମାରେ ହଠାତ୍ ମୋଦିଙ୍କୁ ଦେଖି ଚାଇନା ଛାନିଆ କାହିଁକିନା ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ଲେହା ଗସ୍ତ କରିଥିଲେ କାରଣ ବର୍ତ୍ତମାନ ଯେଉଁ ଭାରତ ଚୀନ୍ ସୀମା ବିବାଦ ରହିଛି ତାହାରି ମଧ୍ୟରେ ମୋଦିଙ୍କର ଏଭଳି ହଠାତ୍ ଅଚାନକ ବା ଲଦାଖ ଗସ୍ତ କରିବା ଚୀନକୁ ଗୋଟିଏ ସଫା ସାଙ୍କେତିକ ଦେଉଛି ବୋଲି ଯାହା ମନାଯାଉଛି ଭାରତ ସବୁବେଳେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି ଏବଂ ଭାରତ ବିରୁଦ୍ଧରେ ଚୀନ୍ର ଚାଲାକି ଆଉ ଭାରତରେ ଗ୍ରହଣ ହେବ ନାହିଁ ବୋଲି ମୋଦି କାଲି ସଫାସଫା କହିଦେଇଛନ୍ତି ତେବେ ସେନାର ଯବାନମାନଙ୍କର ମନୋବଳ ବଢ଼ାଇବା ସହିତ ଲେହର ପ୍ରଧାନମନ୍ତ୍ରୀ ସୀମା ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି ଗତକାଲି ଏହାରି ଭିତରେ ହିଁ ଦିନ ଆରମ୍ଭରୁ ସମସ୍ତଙ୍କ ନଜର ଚୀନ୍ର ପ୍ରତିକ୍ରିୟା ଉପରେ ମଧ୍ୟ ରହିଥିଲା କାରଣ ପ୍ରଧାନମନ୍ତ୍ରୀଙ୍କର ଏଭଳି ହଠାତ୍ ଭାରତ ଗସ୍ତରେ ଚୀନ୍ କ'ଣ ପ୍ରତିକ୍ରିୟା ରଖିଛି ତା ଉପରେ ସମସ୍ତଙ୍କର ନଜର ରହିଥିଲା ତେବେ ଶେଷରେ ସେଇଆ ହିଁ ଘଟିଛି ଚୀନ୍ ମଧ୍ୟ ଡରିଛି ଏହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହଠାତ୍ ଲେହ ଗସ୍ତକୁ ତେବେ ଚୀନ୍ରେ ଯେଉଁ ରହିଛନ୍ତି ବିଦେଶ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ ଚୀନ୍ର ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ଝା ଲିଜିଆନ୍ ମୋଦିଙ୍କର ଲେହ ଗସ୍ତକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ସେ କହିଛନ୍ତି କି ଭାରତ ଓ ଚୀନ୍ ସୀମାରେ ଲାଗି ରହିଥିବା ଉତ୍ତେଜନାକୁ ହ୍ରାସ କରିବାକୁ ଦୁଇ ଦେଶ ମଧ୍ୟରେ ସୈନ୍ୟ ଓ କୂଟନୀତି ସ୍ତରୀୟ ଆଲୋଚନା ଜାରି ରହିଛି ତେଣୁ ଏହିଭଳି ସ୍ଥିତିରେ କୌଣସି ବି ପକ୍ଷ ଏମିତି କିଛି କରିବା ଉଚିତ୍ ନୁହେଁ ଯାହା ଦୁଇ ଦେଶରେ ପୁଣି ସୀମା ମଧ୍ୟରେ ଉତ୍ତେଜନା ସୃଷ୍ଟି କରିବ তেণু চীন বিদেশ মন্ত্রাণ দ্বারা জারি হয়ে এই মন্তব্য দর্শাও যে প্রধানমন্ত্রী লদাখ গস্তরে গোটিয়ে ভারী প্রভাব চীন উপরে পড়ছে যা চীন পরোক্ষ ভাবে দর্শাইছি যা সে ডাইরেক্ট দর্শাই না কিন্তু বর্তমান সুদ্ধা আমি চীন কু বিশ্বাস করা কোণি উচিত নুহে কারণ চীন সবুবেলে সবুজ করব বুঝি কছরে ধক্কা দিয়েছি সে যুদ্ধ করবন বু হঠাৎ আমার যে কোড়ি জন যবান শহীদ হয়েছেন কেবল চাইনা ତେଣୁ ସେଥିପାଇଁ ହିଁ ମୋଦି କାଲି ଲେହ ଗସ୍ତ କରିଛନ୍ତି ଆଉ ଯବାନମାନଙ୍କର ମନୋବଳ ବଢ଼ାଇଛନ୍ତି ଆମେ ସବୁ ପରିସ୍ଥିତି ଓ ସବୁ ସିଚୁଏସନ୍କୁ ସାମ୍ନା କରିପାରିବା ଆଉ ଚାଇନାକୁ ନିଶ୍ଚିତ ଭାବରେ ଆମେ ହରାଇପାରିବା ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ସବୁ ସମୟରେ ଭାରତ ତା'ର ପଡ଼ୋଶୀ ଦେଶମାନଙ୍କ ସହିତ ମିତ୍ରତା ରଖି ଆସିଛି ଏବଂ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଭାରତ ସବୁବେଳେ ହିଂସାଠାରୁ ଦୂରେଇ ରହିଛି কিন্তু বর্তমান ভারত সবুতরে প্রস্তুত শত্রুকে কড়া জবাব দেব এবার বিস্তারবাদী যুগ শেষ হয়ে যাইছে আর বর্তমান কেবল বিকাশর সময় আসিছি বলে প্রধানমন্ত্রী নরেন্দ্র নরে মোদী কাহ কি ইতিহাসের বিস্তারবাদী কেবল পরাজয় হি হয়েছে মোদী আছেন গোলয়ান সংঘর্ষের শহীদ হয়ে কুড়ি জন যবান বলিদান কবে ব্যর্থ জীবন কারণ বর্তমান লেহরে এগার হাজার ফুট উচ্চ নিমু ফরওয়ার্ড ପୋଷ୍ଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାର ଯବାନମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କ ଏହି ବକ୍ତବ୍ୟ ଯବାନମାନଙ୍କର ମନୋବଳକୁ ଆହୁରି ଦ୍ୱିଗୁଣିତ କରିଦେବ ତା ସହିତ ଶତ୍ରୁଙ୍କୁ କଡ଼ା ଜବାବ ଦେବା ପାଇଁ ଆମ ଦେଶର ଯବାନମାନେ ନିଶ୍ଚିତ ଭାବରେ ସବୁବେଳେ ପ୍ରସ୍ତୁତ ରହିବେ ମୋଦିଙ୍କର ଏହିଭଳି ଅଚାନକ ଲେହା ଗସ୍ତ ନିଶ୍ଚିତ ଭାବରେ ଚାଇନା ଉପରେ କିଛିଟା ପ୍ରଭାବ ପକାଇବ তো আশা করু আমি মানে তো আপনার কম মত রয়েছে ভাবে আপন মানে কমেন্ট বকসরে কমেট করে পে তাহলে নুয়া নূয় অপডেট পাই ওড়িয়া বিদ্যালয় চ্যানেল সবসক্রাইব করা যাও